ଶୁଣୁନି ପ୍ରଶାସନ, ମିଳୁନି ମୌଳିକ ସୁବିଧା, ଘରୁ ପାଦ କାଢ଼ିବାକୁ ଲାଗୁଛି ସଙ୍କୋଚ, ବଙ୍କ କାଦୁଅ ଭର୍ତ୍ତି ରାସ୍ତାରେ ଗାଁକୁ ଆସିପାରୁନି ଦମକଳ କି ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି 23 ବର୍ଷର ସ୍ଥିର ସରକାରଙ୍କ ପାରିବା ପଣିଆର ପ୍ରମାଣ। ଏହି ବୟାନ କରୁଛି ବିକାଶର ବାସ୍ତବ ଚିତ୍ର, କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏ ଚିତ୍ର ହେଉଛି ପୁରୀ ସହର ଉପକଣ୍ଠ ବାଟଗାଁ 13 ନମ୍ବର ୱାର୍ଡ ଅନ୍ତର୍ଗତ କାଠପୋଲଠାରୁ ନୂଆଗାଁକୁ ସଂଯୋଗ କରୁଥିବା ରାସ୍ତାର। ଅସରାଏ ବର୍ଷା ହେଲେ ଗାଁରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଗାଡ଼ି ମୋଟର ଗଡ଼ିବା ତ ଦୂରର କଥା, ପାଦରେ ଚାଲିକି ଯିବା ମଧ୍ୟ ସମ୍ଭବ ହେଉନି। ପିଲାଙ୍କ ପାଠପଢ଼ାରେ ବି ପଡ଼ୁଛି ବେଡ଼ି। ଐତିହ୍ୟ ସହରର ଚକାଚକ ମଲାଟ ଭିତରେ ଗୁମୁରି କାନ୍ଦୁଛନ୍ତି ନିରୀହ ଗ୍ରାମବାସୀ। ଆମର କାଠପୋଲଠୁ ନୂଆଗାଁ ସଂଯୋଗ କରୁଥିବା ରାସ୍ତାଟା ଆଉ ଯେ କେତେ ବର୍ଷ ହେଲାଣି ଏଠି ରହିଲେ, ଆମେ 30-40 ବର୍ଷ ହେଲାଣି ରହିଲେଣି ଏଠି ଆଉ। କ'ଣ ସବୁ ଅସୁବିଧା ଏଠି? ଅସୁବିଧା କ'ଣ, ଆମେ ତ ବର୍ଷା ହେଲେ ଆମେ କୁଆଡ଼େ ଯାତାୟାତ ରାସ୍ତା ସକାଶେ କୁଆଡ଼େ ଯିବା ଆସିବା କରିପାରୁନୁ, ଚାଲିକି ଯିବା ଆସିବା କରିବାକୁ ପଡ଼ୁଛି ଆଉ। ଆଚ୍ଛା, ମେଡ଼ିକାଲ ଲୋକ ଯଦି ସିରିୟସ୍ ହେଇଗଲା ଆଉ ଯାଇ ଟେକି ନେବାକୁ ପଡ଼ିବ, ଏଇଭଳିଆ ଅସୁବିଧାରେ ଆମେ ଅଛୁ ଏଠି ଆଉ। ଗାଡ଼ି ଫାଡ଼ି ଯାଇପାରୁଛୁ? ଗାଡ଼ି ବି ଯାଉନି, ଖାଲି ପାଦରେ ତ ଯିବାକୁ ପଡ଼ିବ, ଗାଲି ଗାଡ଼ି କ'ଣ ନେବୁ ଆମେ, ଖାଲି ପାଦରେ ଆମେ ଯାଉଛୁ। ଅସର ଗୋଟେ ବର୍ଷା ହେଲେ ଆମ ଘରୁ ବାହାରି ପାରୁନୁ, ଆଉ ସାଇକେଲ ଗାଡ଼ି ମଟର କିଛି ଯାଇପାରୁନି, ଲୋକ ବି ଯାତାୟାତ ହେଇପାରୁନାହାନ୍ତି, ଆଉ ସରକାର କ'ଣ ଆମ ପାଇଁ କିଛି ବୁଝୁନାହାନ୍ତି। ଆମେ ଭୋଟ ଦେଇକରି କିଛି ଲାଭ ନାହିଁ, ଆପଣ କିଛି ବୁଝୁନାହାନ୍ତି କି କିଛି ରାସ୍ତା କାମ କରୁନାହାନ୍ତି। ବର୍ଷ ବର୍ଷ ଧରି 30 ବର୍ଷ ହେଲାଣି ଆମେ ରାସ୍ତାରେ ବହୁ ଅସୁବିଧାରେ ପଡ଼ୁଛୁ, ଲାଇନ୍ ଫାଇନ୍ ନାହିଁ, ପାଣିର ସୁବିଧା କିଛି ନାହିଁ। ଆଜ୍ଞା, ଆମେ ତ ଦୁଇ ପୁରୁଷ ହେଲା ଅସୁବିଧା ଭୋଗୁଛୁ ଆଉ, ଭୋଟ୍ ସମସ୍ତେ ନେଉଛନ୍ତି, ଭୋଟ୍ ପାଇଁ ଆସୁଛନ୍ତି, ବନ୍ଧ ବାଡ଼ ତିଆରି ନାହାନ୍ତି ଆଉ, ଆମେ ବଡ଼ ହଇରାଣ ହେଉଛୁ ପାଣି ପଙ୍କରେ ଯିବା ଆସିବା କରିବାକୁ। ଆଜ୍ଞା, କ'ଣ କହୁଛନ୍ତି? ସମସ୍ତେ ତ ଆଉଛନ୍ତି, ଦେଖୁଛନ୍ତି, ହଁ ତିଆରି ହେବ ବନ୍ଧ ଆଉ। ତିଆରି ହେବ କେତେଟା ଗଲାଣି, ଏମିତି କେତେଟା ଇଲେକ୍ସନ୍ ଗଲାଣି? କେତେ ଗଲାଣି ଆଜ୍ଞା, ମୋ ପିଲାଟି ଦିନରୁ ମୁଁ ଦେଖୁଛି ଏ ବନ୍ଧ ଏମିତିଆ କାଦ୍ୟ ମଧ୍ୟରେ ଆମେ ଯିବା ଆସିବା କରୁଛୁ। ଖାଲି ଏତିକିରେ ସରିନି ସମସ୍ୟା, ଗାଁକୁ ନା ଅଛି ବିଦ୍ୟୁତ ସଂଯୋଗ, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ବିଦ୍ୟୁତ ଖୁଣ୍ଟ ପୋତା ହୋଇଛି କିନ୍ତୁ ଲାଇନ୍ ସଂଯୋଗ ନଥିବାରୁ ଅନ୍ଧାରରେ କଟୁଛି ଲୋକଙ୍କ ଜୀବନ। ସେହିପରି ନଳକୂପ ତ ରହିଛି ହେଲେ ପାଣି ଆସୁନି, ସରକାରଙ୍କ ସବୁ ଯୋଜନା ଯେପରି ଏମାନଙ୍କୁ ଉପହାସ କରୁଛି। ଅନ୍ଧାରରେ ପଙ୍କ ପଚ ପଚ ରାସ୍ତାରେ ପିଲାଙ୍କୁ ନେଇ ଚାଲିବା ଯେ କେତେ କଷ୍ଟ, ସେ ଦୁଃଖ ଅର୍ଗସ୍ କ୍ୟାମେରା ଆଗରେ ବଖାଣିଛନ୍ତି ଗ୍ରାମବାସୀ। ଆମର ଆଜ୍ଞା ରାସ୍ତାଟା ବହୁତ ଖରାପ, କାଠପୋଲଠୁ ଆଜ୍ଞା ନୂଆଗାଁ ରାସ୍ତାଟା ଆଜ୍ଞା ପଙ୍କ କାଦରେ ବହୁ ସମ୍ମୁଖୀନର ଅସୁବିଧା ହେଉଛି, ତେଣୁ ଆଜ୍ଞା ସରକାରକୁ ଅନୁରୋଧ କରୁଛୁ ଆମର କେମିତି ରାସ୍ତାଟା ବହୁ ଜଲ୍ଦି ହେଇଯିବା ଦରକାର। ଆଉ ପାଣି ନାହିଁ, ବାଟ ଏଠି ଅସୁବିଧା ବାବୁ ଦେଖୁଛୁ, ଆମେ ଯିବା ଆସିବାକୁ ଲାଇନ୍ ନାହିଁ, କିଛି ନାହିଁ, ଆମେ ତ ଭାରି ନାରଖା ରହୁଛୁ ଆଉ କ'ଣ କରିବୁ। ଆଉ ପାଣି ଆଇଲେ ତ ଘର ଦ୍ୱାର ସବୁ ବୁଡ଼ି ଯାଉଛି, ଏତେ ନାକେ ପାଣି ହେଉଛି ଏ ବନ୍ଧରେ, ଫେର କେମିତି ଆମେ ଯିବା ଆସିବା କରିବୁ? ଆମେ ତ ଫେରେ ଗରିବ ଲୋକ ବୋଲି ଆମ କଥା କେହି ବୁଝିଲେ ନାହିଁ ବାବୁ, ଆମେ କେମିତି ଫେରେ ଚଳିବୁ ଏଠି? ରାଜ୍ୟରେ ଶାସନ କରୁଛି 23 ବର୍ଷର ସ୍ଥିର ସରକାର, କିନ୍ତୁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରାଜ୍ୟବାସୀ। 23 ବର୍ଷ ପରେ ବି ଅନେକ ଗାଁ ଏମିତି ରହିଛି ଯେଉଁଠାରେ ରାସ୍ତା ନାହିଁ। ଆମେ କୌଣସି ଉପାନ୍ତର ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ପୁରୀ ଉପକଣ୍ଠର ବାଟ ଗାଁର 13 ନମ୍ବର ୱାର୍ଡ଼ର କଥା। କାଠପୋଲଠାରୁ ନୂଆଗାଁକୁ ସଂଯୋଗକରଣ କରୁଥିବା ଏହି ରାସ୍ତାରୁ ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏଠି ରହୁଛନ୍ତି 12 ପରିବାର, ଏହି ରାସ୍ତା ଉପରେ ସେମାନେ ନିର୍ଭରଶୀଳ, କିନ୍ତୁ ଝୁପୁଝୁପୁ ବର୍ଷା ହେଲେ ବି ଏଠି ଚାଲିବା ମୁସ୍କିଲ। ପାଣି ନାହିଁ, ଲାଇନ୍ ନାହିଁ, ଭୋଟ୍ ମିଳେ ଏମାନଙ୍କୁ ମିଳେ ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଲେ ଇଏ ହେଇଯାଏ ପାଣିର ଗାର। ତେବେ କେବେ ବି ଏମାନଙ୍କ ମୌଳିକ ସୁବିଧା ବିଷୟରେ ପଚାରିଛନ୍ତି କି ସରକାର? ଏବେ 23 ବର୍ଷର ସରକାରର କ'ଣ ଇଏ ହେଉଛି ବଡ଼ ଉପଲବ୍ଧି? ଏ ପ୍ରଶ୍ନ କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ପୁରୀ ବାଟଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।